ଆଜିର ମୁଖ୍ୟ ସମାଚାର। ବାବା ମୁକ୍ତେଶ୍ୱର ସାହିତ୍ୟ ସଂସଦ ଓ ସୁବର୍ଣ୍ଣଶ୍ରୁତି ସାହିତ୍ୟ ସଂସଦ ଜମନକିରାର ମିଳିତ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଓ କବିତା ପାଠ ମହୋତ୍ସବ। ଆଜି ତାରିଖ 30/3/2025 ରବିବାର ଦିନ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀ ମୁରଲୀଧର ନାୟକଙ୍କ ସଭାପତିତ୍ୱରେ ଜମନକିରା ମହାବିଦ୍ୟାଳୟର ପ୍ରେକ୍ଷାଳୟଠାରେ ବାବା ମୁକ୍ତେଶ୍ୱର ସାହିତ୍ୟ ସଂସଦ ଜମନକିରାର 7ମ ବାର୍ଷିକ ଓ ସୁବର୍ଣ୍ଣଶ୍ରୁତି ସାହିତ୍ୟ ସଂସଦର 4ଥ ବାର୍ଷିକ ରାଜ୍ୟସ୍ତରୀୟ କବି ସମ୍ମିଳନୀ ଓ କବିତା ପାଠ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି କବିତା ପାଠ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଓଡ଼ିଶା ସାହିତ୍ୟ ଏକାଡେମୀର ସଭ୍ୟ ତଥା ବାମଣ୍ଡା ସାହିତ୍ୟ ସଂସଦ ଦେବଗଡ଼ର ସମ୍ପାଦକ, ପ୍ରାକ୍ତନ ବାମଣ୍ଡା ସାହିତ୍ୟ ସଂସଦର ସମ୍ପାଦକ, ବାବା ମୁକ୍ତେଶ୍ୱର ସାହିତ୍ୟ ସଂସଦ ଜମନକିରା ଓ ସୁବର୍ଣ୍ଣଶ୍ରୁତି ସାହିତ୍ୟ ସଂସଦ ଜମନକିରାର ମୁଖ୍ୟ ଉପଦେଷ୍ଟା ବରିଷ୍ଠ କବି ଓ ସାହିତ୍ୟିକ ଶ୍ରୀମାନ ପ୍ରଫୁଲ୍ଲ କୁମାର ମହାପାତ୍ର ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରିଥିଲେ। ବରିଷ୍ଠ କବୟିତ୍ରୀ ଓ ସାହିତ୍ୟିକା ଅଧ୍ୟାପିକା ସହକାରୀ ପ୍ରଫେସର ବିଡି କଲେଜ ସମ୍ବଲପୁରର ଶ୍ରୀମତୀ ଡକ୍ଟର ମମତା ପ୍ରିୟଦର୍ଶିନୀ ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କୁଚିଣ୍ଡାର ବିଶିଷ୍ଟ କବି ଓ ସାହିତ୍ୟିକ ଆଇନଜୀବୀ ଶ୍ରୀମାନ ହୃଦାନନ୍ଦ ଶର୍ମା, ଅବସରପ୍ରାପ୍ତ ଅଧ୍ୟକ୍ଷ ସାହିତ୍ୟିକ ବରିଷ୍ଠ କବି ଶ୍ରୀମାନ ସୁଭାଷ ଚନ୍ଦ୍ର ନାୟକ, ଅବସରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀମାନ ରମେଶ କୁମାର ରାଉତ ଯୋଗ ଦେଇଥିଲେ। ଏହି କବିତା ପାଠ ମହୋତ୍ସବରେ ସଭାପତି ଶ୍ରୀ ମୁରଲୀଧର ନାୟକଙ୍କ ପୁସ୍ତକ କବିତା ଗୋଦାବରୀ ଓ କବିଶ୍ରୀ ଶେଖର ଚନ୍ଦ୍ର ନାମଦେବଙ୍କର ପୁସ୍ତକ ନିର୍ଝରଣୀ ଓ କବିଶ୍ରୀ ପ୍ରଦ୍ୟୁମ୍ନ ବିଶୀଙ୍କର ସମ୍ପାଦିତ ସମ୍ବଲପୁରୀ ପତ୍ରିକା ଛୁଆ ଉନ୍ମୋଚନ ହୋଇଥିଲା। ପ୍ରାରମ୍ଭରେ ମୁକ୍ତେଶ୍ୱର ସାହିତ୍ୟ ସଂସଦର ସମ୍ପାଦକ ତଥା ସୁବର୍ଣ୍ଣଶ୍ରୁତି ସାହିତ୍ୟ ସଂସଦର ପ୍ରତିଷ୍ଠାତା କବି ଶ୍ରୀ ପ୍ରମୋଦ କୁମାର ନାୟକ ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି କବିତା ଆସରରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପ୍ରାୟ 50 ଜଣ କବି କବୟିତ୍ରୀ ଯୋଗଦାନ କରି ସ୍ୱରଚିତ ଉତ୍କୃଷ୍ଟମାନର କବିତା ପାଠ କରିଥିଲେ। ଏହି କବିତା ଆସରଟିକୁ ବିଶିଷ୍ଟ କବି ଓ ସାହିତ୍ୟିକ ଶ୍ରୀମାନ ପଣ୍ଡିତ ତ୍ରିଲୋକନାଥ ମହାପାତ୍ର ସଂଯୋଜକ ଭାବରେ ସୁସଂଯୋଜନା କରିଥିଲେ। ଏହି କବିତା ଆସରରେ ବାବା ମୁକ୍ତେଶ୍ୱର ସାହିତ୍ୟ ସଂସଦ ତରଫରୁ 5 ଜଣ କବି କବୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ ବିଶିଷ୍ଟ କବି ଶ୍ରୀ ରାଧାମୋହନ ପାଣ୍ଡେ ଝାରସୁଗୁଡ଼ା, କବୟିତ୍ରୀ ଶ୍ରୀମତୀ ଉତ୍ତମା ପ୍ରଧାନ ଝାରସୁଗୁଡ଼ା, କବି ପ୍ରଦୀପ କୁମାର ପଟେଲ କେନାଡିପା ଜମନକିରା, କବି ପ୍ରଦ୍ୟୁମ୍ନ କୁମାର ବିଶୀ ଗମ୍ଭାରୀପଙ୍କ ସମ୍ବଲପୁର, ସାମ୍ବାଦିକ ହିସାବରେ ସାମ୍ବାଦିକ ଶ୍ରୀ କ୍ଷିତିରଞ୍ଜନ ପ୍ରଧାନ ଜମନକିରାକୁ ମୁକ୍ତେଶ୍ୱର ସାହିତ୍ୟ ସଂସଦ ତରଫରୁ ସମ୍ମାନିତ କରାଯାଇଥିଲା। ଏହି କବିତା ଆସରରେ ସୁବର୍ଣ୍ଣଶ୍ରୁତି ସାହିତ୍ୟ ସଂସଦ ତରଫରୁ ମଧ୍ୟ 5 ଜଣ କବୟିତ୍ରୀଙ୍କୁ ସମ୍ମାନିତ କରାଯାଇଥିଲା। ସେମାନେ ହେଲେ କବୟିତ୍ରୀ ମାଧୁରୀ ମିଶ୍ର ଝାରସୁଗୁଡ଼ା, ଦୀପାନିତା ମାହାଣା ବିନକା ସୁବର୍ଣ୍ଣପୁର, ଡକ୍ଟର ସଂଯୁକ୍ତା ହୋତା ରାଜପୁର ଝାରସୁଗୁଡ଼ା, ନନ୍ଦିନୀ ରାଜହଂସ ସାଲେବଟା ନାକ୍ଟି ଦେଉଳ, ଡକ୍ଟର ମମତା ପ୍ରିୟଦର୍ଶିନୀ ସାହୁ ସହକାରୀ ପ୍ରଫେସର ବିଡି କଲେଜ ସମ୍ବଲପୁର, ସେବିକା ନୀନା ପଟେଲ ଗୁଣ୍ଡରୁଚୁଆଁ ଜମନକିରା ସମ୍ବଲପୁର। ସଭା ଶେଷରେ କବି ଶ୍ରୀ ପ୍ରମୋଦ କୁମାର ନାୟକ ସମସ୍ତ କବି କବୟିତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରି କବିତା ଆସର ସଭାଟିକୁ ସମାପନ କରିଥିଲେ।